ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ କଥା କହୁଛି ଯେ ଆମର ଯେଉଁ ମିତ୍ରପୁର ବ୍ଲୁ ଲେକ୍ରେ ଅଘଟଣଟା ଘଟିଲା, ସେଥିପାଇଁ ମାନେ କିଏ ଦାୟୀ? ଯଦି କୁହାଯିବ, ସେଥିପାଇଁ ଦାୟୀ କିଏ? ଯେଉଁ ପିଲାମାନଙ୍କର ଡେଡ଼୍ ବଡ଼ି ଦୁଇଟା ମୁଁ ଦେଖିଲି, ମାନେ ତାଙ୍କୁ ଦେଖିଲା ବେଳକୁ ଛାତି ଫାଟି ଯାଉଛି। ତାଙ୍କ ବାପା ମା' ଉପରେ କ'ଣ ବିତୁଥିବ, ଥରେ ଭାବନ୍ତୁ ତ। ମାନେ ପାଣିର ଗଭୀରତାକୁ ଅନୁମାନ ନ କରିପାରି ଆଜି ପିଲା ଦୁଇଟି ବୁଡ଼ିଗଲେ। ସବୁ ଟିନ୍ ଏଜ୍ ପିଲାମାନଙ୍କ ପାଇଁ ଗୋଟେ କଥା କହୁଛି। ବାପା ମା' ବହୁତ କଷ୍ଟରେ ପଇସା ଇନକମ୍ କରି ତୁମକୁ ପଢ଼ଉଛନ୍ତି, ବାହାରେ ଛାଡ଼ିଛନ୍ତି। ଆଜି ବ୍ଲୁ ଲେକ୍ର ଘଟଣା କେବଳ ଆମ ପାଇଁ ଗୋଟେ ଦୁର୍ଘଟଣା ନୁହେଁ, ସେଇଟା ଗୋଟେ ଆମ ପାଇଁ ଗୋଟେ ଶିକ୍ଷା। ଦୟାକରିକି ମୋର ସବୁ ଟିନ୍ ଏଜ୍ ପିଲାମାନଙ୍କୁ ଅନୁରୋଧ, ଯେକୌଣସି ସ୍ଥାନକୁ ବି ବୁଲିବାକୁ ଯାଉଛନ୍ତି କିମ୍ବା ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେତେବେଳେ ଟିକେ ସାବଧାନତା ଅବଲମ୍ବନ କରିବେ ଆଉ କେବେ ବାପା ମାଆକୁ ଲୁଚେଇକି କୁଆଡ଼େ ଯିବେନି। ଯେତେବେଳେ ବି ଯୁଆଡ଼େ ବୁଲିବା ପାଇଁ ସାଙ୍ଗମାନଙ୍କ ସାଙ୍ଗରେ ଯାଉଛନ୍ତି, ବାପା ମାଆକୁ ଟିକେ ଜଣେଇକି ଯିବେ। କମ୍ ସେ କମ୍ ସେମାନେ ଆପଣଙ୍କୁ ଗାଇଡ଼ କରିପାରିବେ, ସେ ଜାଗାର କ'ଣ ବିପଦ ଅଛି କି ସେ ଜାଗାରୁ ଆଗରୁ କ'ଣ ଘଟଣା ଘଟିଥିଲା, ସେମାନେ ତୁମକୁ ଗାଇଡ଼ କରିପାରିବେ। ତେଣୁ ତାଙ୍କୁ ଲୁଚେଇକି କୌଣସି କାମ କରିବେନି।